ଅବହେଳିତ ଅବସ୍ଥାରେ ସ୍ୱାଧୀନତା ସଂଗ୍ରାମୀ ସ୍ମାରକୀ ଭବନ ଅବହେଳିତ ହୋଇପଡ଼ିଛନ୍ତି ଦେଶ ମାତୃକା ପାଇଁ ବଳିଦାନ ଦେଇଥିବା ସ୍ୱାଧୀନତା ସଂଗ୍ରାମୀ। ଏ ଦୃଶ୍ୟ ହେଉଛି ଗଞ୍ଜାମ ଜିଲ୍ଲା ଛତ୍ରପୁରରେ ଥିବା ସ୍ୱାଧୀନତା ସଂଗ୍ରାମୀ ସ୍ମାରକୀ ଭବନର। ଦେଶ ପାଇଁ ବଳିଦାନ ଦେଇଥିବା ସ୍ୱାଧୀନତା ସଂଗ୍ରାମୀମାନଙ୍କ ବୀରତ୍ୱର ଗାଥା ଲୋକଙ୍କୁ ଅବଗତ କରାଇବା ଉଦ୍ଦେଶ୍ୟରେ ନିର୍ମାଣ ହୋଇଥିଲା ଏହି ଭବନ। ଏଠାରେ ଗଞ୍ଜାମ ଜିଲ୍ଲାର ମହାପୁରୁଷ ଏବଂ ସ୍ୱାଧୀନତା ସଂଗ୍ରାମୀଙ୍କ ଫଟୋ ସଂଗୃହୀତ କରାଯାଇ ଏହି ଭବନରେ ରଖାଯାଇଛି। ଖାଲି ଫଟୋ ନୁହେଁ, ବିଭିନ୍ନ ବାଦ୍ୟଯନ୍ତ୍ର, ଫଟୋଚିତ୍ର, ବେଶଭୂଷା, ତାଳପତ୍ରରେ ଲିଖିତ ପୋଥି ଆଦି ସଂଗୃହୀତ ହୋଇଅଛି। ହେଲେ ଏଗୁଡ଼ିକର ରକ୍ଷଣାବେକ୍ଷଣ ଅଭାବରୁ ଭାଙ୍ଗିରୁଜି ଗଲାଣି। ଏବେ ଏହି ଭବନ ଭିତରକୁ ଲୋକଙ୍କୁ ଦେଖିବାକୁ ମଧ୍ୟ ଛଡ଼ାଯାଉନାହିଁ। ମହାପୁରୁଷଙ୍କ ଫଟୋଚିତ୍ର ଥିବା ଘରେ ଏବେ ମୁଖ୍ୟମନ୍ତ୍ରୀଙ୍କ ଫ୍ଲେକ୍ସ ଗଦା ହୋଇ ରହିଛି, ଯାହାକୁ ନେଇ ବଢ଼ିବାରେ ଲାଗିଛି ଅସନ୍ତୋଷ। ଏହି ଭବନ ନିର୍ମାଣ ହେଲା ପରେ ଯେଉଁ ପ୍ରକାରେ ସ୍ୱାଧୀନତା ସଂଗ୍ରାମୀଙ୍କର ଉତ୍ସର୍ଗତାକୁ ଆମେ ଲୋକଙ୍କ ଭିତରେ ଏବଂ ଯୁବପିଢ଼ି ଭିତରେ ଛାତ୍ରମାନଙ୍କ ମଧ୍ୟରେ ପ୍ରବେଶ କରାଇବା ପାଇଁ ଯେପରି ଉଦ୍ୟମ ହେବା କଥା ସେପରି ଉଦ୍ୟମ ହେଉନାହିଁ। ମହାପୁରୁଷମାନଙ୍କ ଫଟୋଗୁଡ଼ିକ ଆମେ ଯେଉଁଭଳି ଭାବରେ ରକ୍ଷଣାବେକ୍ଷଣ କରିବା କଥା ସେଭଳି ଭାବରେ କରିନାହିଁ ଏବଂ ତାକୁ ଫୁଲ୍ ପ୍ରୁଫ୍ କରି ରଖିନାହିଁ। ତାର ଫଟୋଗୁଡ଼ାକର ସେଫ୍ଟି ନ ମିଳିଲେ, ସେଫ୍ଟି ବ୍ୟବସ୍ଥା ନକଲେ ଫଟୋ ଯେତିକି ଫଟୋ ଅଛି ସେହି ଫଟୋଗୁଡ଼ିକ ଆଉ ଥରେ ପାଇବା କଷ୍ଟ ହେବ। ଖାଲି ସେତିକି ନୁହଁ, ଜିଲ୍ଲା ସଂସ୍କୃତି ବିଭାଗର କାର୍ଯ୍ୟାଳୟ ମଧ୍ୟ ଏହି ଭବନ ଭିତରେ ଚାଲିଛି। ଗୋଟିଏ କି ଦୁଇ ଦିନ ନୁହେଁ, ଦୀର୍ଘ ବର୍ଷ ଧରି ଏହି ଭବନରେ ହିଁ ଜିଲ୍ଲା ସଂସ୍କୃତି ବିଭାଗର ସମସ୍ତ କାର୍ଯ୍ୟ ଚାଲି ଆସୁଅଛି। ଅନ୍ୟପଟେ ପାଠାଗାରର ଦାୟିତ୍ୱରେ ଥିବା ଅଧିକାରୀଙ୍କ ଭୁବନେଶ୍ୱର ବଦଳି ପରେ ପାଠାଗାର ମଧ୍ୟ ବନ୍ଦ ପଡ଼ିଛି, ଯାହାର ଫଳରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଯୁବପିଢ଼ି। ଯଥାଶୀଘ୍ର ଏହିସବୁ ସମସ୍ୟାକୁ ଗୁରୁତ୍ୱର ସହ ନେଇ ସମାଧାନ କରିବାକୁ ଦାବି କରିଛନ୍ତି ବୁଦ୍ଧିଜୀବୀ। ଅତି ଦୁଃଖର ବିଷୟ, ଏହା ସଂସ୍କୃତି ବିଭାଗର କାର୍ଯ୍ୟାଳୟ ରୂପେ କାର୍ଯ୍ୟ ଚାଲିଛି ବର୍ତ୍ତମାନ, କିନ୍ତୁ ଏଥିରେ କୌଣସି ସ୍ମାରକୀର କାର୍ଯ୍ୟ ହୋଇନାହିଁ। ଯେହେତୁ ତୈଳଚିତ୍ର ଏବଂ ଫଟୋ ନାମକ ମାତ୍ର ଅଛି ଏବଂ ସବୁଯାକ ଭାଙ୍ଗିରୁଜି ଗଲାଣି। ତେବେ ସଂସ୍କୃତି ବିଭାଗ ଗଞ୍ଜାମ ଜିଲ୍ଲାରେ ବର୍ତ୍ତମାନ ସମ୍ପୂର୍ଣ୍ଣ ପଙ୍ଗୁ ପାଲଟି ଯାଇଛି। ଗଞ୍ଜାମ ଜିଲ୍ଲାର ସଦର ମହକୁମାରେ ଥିବା ଏହି ଜିଲ୍ଲା ପାଠାଗାରର ଯେଉଁ ଗ୍ରନ୍ଥାଗାର କିଛି ଦିନ ତଳେ ବଦଳି ହୋଇ ଭୁବନେଶ୍ୱରକୁ ଯାଇଛନ୍ତି, ତାଙ୍କ ବଦଳରେ କୌଣସି ଗ୍ରନ୍ଥାଗାର ଏଇଠି ଆସିନାହାନ୍ତି, ଯାହାଦ୍ୱାରା କି ଅନେକ ଛାତ୍ରଛାତ୍ରୀ ପାଠ ପଢ଼ିବା ଏବଂ କମ୍ପିଟେଟିଭ୍ ଏକ୍ଜାମ୍ ଦେବା ପାଇଁ ଯାହା ଡିଷ୍ଟ୍ରିକ୍ଟ ଲାଇବ୍ରେରୀକୁ ଡିପେଣ୍ଡ କରୁଥିଲେ ସେମାନେ ନିରାଶ ହେଉଛନ୍ତି। ବର୍ତ୍ତମାନ ଯେଉଁ ସ୍ମାରକୀ ଯେଉଁ କାର୍ଯ୍ୟାଳୟ ଅଛି, ବହୁ ପୁରାତନ ଫଟୋ ସେ ଭିତରେ ଅଛି। ଯେଉଁ ବର୍ତ୍ତମାନ ଯେଉଁ ଯୁବପିଢ଼ିମାନେ ଯେଉଁ ଅଛନ୍ତି, କିଛି ଶିଖିଥାନ୍ତେ ଯେ ପୁରାତନ ଯେଉଁ ସ୍ମାରକୀ ପିଢ଼ି ଭିତରେ ଯେଉଁ ଜିନିଷ ଅଛି ସେ ଭିତରେ କିଛି ଦେଖିଥାନ୍ତେ। ବର୍ତ୍ତମାନ ଟୋଟାଲି ସେ ଜାଗାକୁ କାହାକୁ ହେଲେ ଛଡ଼ାଉ ନାହିଁ। ଯେହେତୁ ସରକାରଙ୍କୁ ଗୋଟେ ଅନୁରୋଧ, ଯେଉଁ ସରକାରୀ ସ୍ମାରକ ଯେଉଁ କାର୍ଯ୍ୟାଳୟ ଅଛି ତାକୁ ତୁରନ୍ତ ଖୋଲାଯାଇ ଯେଉଁ ସ୍ମାରକୀ ଫଟୋ ଯେଉଁ ଅଛି ସେ ଯାକୁ ପ୍ରଦର୍ଶନ ଦ୍ୱାରା ଦେଖା ହେଇଥିଲେ ଭଲ ହେଇଥାନ୍ତା। ସ୍ୱାଧୀନତା ସଂଗ୍ରାମୀଙ୍କ ଫଟୋକୁ ଏମିତି ଅସମ୍ମାନ କରାଯାଇ ଅବହେଳିତ କରିବା ଘଟଣାକୁ ସାଧାରଣରେ ନିନ୍ଦା କରାଯାଇଛି। ବ୍ରହ୍ମପୁରରୁ ବିସ୍ମୟ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।